ସହର ସାରା କୁଡ଼ କୁଡ଼ ଅଳିଆ, ଗଳି କନ୍ଦିଠୁ ଆରମ୍ଭ କରି ଘର ସମ୍ମୁଖରେ ଅଳିଆ ଗଦା। କେଉଁଠି ଡ୍ରେନ୍ ଭୁଶୁଡ଼ି ପଡ଼ିଛି ତ କେଉଁଠି ଜାମ୍ ହୋଇଛି ନାଳ। ଏହି ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳର। ଗୋଟିଏ ପଟେ ମହାମାରୀ ବ୍ୟାପୁଥିବା ବେଳେ ସ୍ୱଚ୍ଛତା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ସହରର ଏହି ଦୃଶ୍ୟ ସରକାରୀ ସଚେତନତାକୁ ପଦାରେ ପକାଇଛି। ବୁଗୁଡ଼ାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ପରିମଳ ବ୍ୟବସ୍ଥା। ସାର୍ ଦେଖନ୍ତୁ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବରେ ସ୍ୱଚ୍ଛତା ଅଭିଯାନରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ସାରୁଛନ୍ତି, ତାହା ବୁଗୁଡ଼ା ଏନ୍ଏସିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏହି କରୋନା ମହାମାରୀ ସମୟରେ ସରକାର ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦେଲାବେଳେ ବୁଗୁଡ଼ା ଏନ୍ଏସି କର୍ତ୍ତୃପକ୍ଷ ବୁଗୁଡ଼ା ଏନ୍ଏସିର ଡ୍ରେନ୍ରୁ ଅଳିଆ କାଢ଼ି ରାସ୍ତା ଉପରେ କୁଢ଼ କୁଢ଼ ଜମା କରିଛନ୍ତି। ଦୀର୍ଘ 20 ଦିନ ହେଲା ଏହି ରୋଡ଼ ଉପରେ ଅଳିଆ ଗୁଡ଼ିକ ଜମା ହୋଇଅଛି, ଯାହାଫଳରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି ଏବଂ ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି, ଏବଂ ଏହାଫଳରେ କରୋନା ଅଧିକରୁ ଅଧିକ ବ୍ୟାପିବାର ସମ୍ଭାବନା ଅଛି। ତେଣୁ ଆମେମାନେ ସରକାରକୁ ଅନୁରୋଧ କରୁଛୁ କି ଯଥାଶୀଘ୍ର ଏହି ଅଳିଆକୁ ଏଠୁ ହଟାଯାଉ ଏବଂ ଗୋଟେ ସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରାଯାଉ। ବୁଗୁଡ଼ା ସହରର ଡ୍ରେନର୍ଜି ମୁଁ ଦେଖୁଛି, ଯେତେବେଳେ ମଧ୍ୟ କି ସ୍ୱଚ୍ଛ ଭାରତ ହିସାବରେ ଲୋକ କହୁଛନ୍ତି, ଲେକିନ୍ ସ୍ୱଚ୍ଛ ଭାରତର ମାନେ କିଛି ନାହିଁ। ଆମର ବୁଗୁଡ଼ାରେ ସ୍ୱଚ୍ଛତା ମାନେ ହିଁ କେହି ରଖୁନାହାନ୍ତି। ଆମେ ଯେତେବେଳେ ମାର୍କେଟ ବା ଆସୁଛୁ ବା ମେଡ଼ିକାଲକୁ ଯାଉଛୁ ବା ମେନ୍ ରୋଡ଼ ଉପରେ ବୁଲୁଛୁ, ସେଇ ଯେଉଁ ଡ୍ରେନ୍ର ଅଳିଆ ଆବର୍ଜନା କାଢ଼ିକି ରୋଡ଼ ଉପରେ ପକାଉଛନ୍ତି, ପ୍ରଶାସନ ସେଇଟା କିଛି ବୁଝୁନାହାନ୍ତି। ସେଥିପାଇଁ ମୁଁ ଚାହୁଁଛି ଯେ ପ୍ରଶାସନ ସେଇଟାକୁ ବୁଝନ୍ତୁ। ପୁରା ସହର ଆବର୍ଜନାମୟ, ଆଉ ଦୁର୍ଗନ୍ଧରେ ଫାଟି ପଡ଼ୁଛି ବୁଗୁଡ଼ା, ଆଉ ଏବେ ବର୍ଷା ଦିନ ଯୋଗୁଁ ଘରୁ ବାହାରିବା ହୋଇପଡ଼ୁଛି ମୁସ୍କିଲ। ସଫେଇ କଥା ସତେ ଯେପରି ଭୁଲି ଯାଇଛି ପ୍ରଶାସନ, ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ତେବେ ସହରର ସଫେଇ କାମ ପର୍ଯ୍ୟାୟକ୍ରମେ ଚାଲିଥିବା କହି କଥାକୁ ଏଡ଼ାଇ ଯାଇଛନ୍ତି ବିଭାଗୀୟ ଅଧିକାରୀ। ଆଉ ଏହା ବର୍ତ୍ତମାନ ଜନସାଧାରଣଙ୍କୁ ବହୁତ କ୍ଷତି କରିବ ଆଗାମୀ ଦିନରେ ମଧ୍ୟ, ଆଉ ରୋଗାକ୍ରାନ୍ତ ମଧ୍ୟ ହେଉଛନ୍ତି, ଯାହାଫଳରେ କି ଏମାନଙ୍କର କୌଣସି ନିଦ ଭାଙ୍ଗୁନାହିଁ, ଆଜି ପର୍ଯ୍ୟନ୍ତ ଏମାନେ ସଫା କରୁନାହାନ୍ତି। ଆଉ ପ୍ରଶାସନର କଡ଼ାକଡ଼ି ରହୁଛି ଲୋକଙ୍କ ପ୍ରତି, କିନ୍ତୁ ଯେଉଁ କି ଲକଡାଉନରେ ଯେଉଁ କାର୍ଯ୍ୟ କରିଦେଇଛନ୍ତି ତାହା ବର୍ତ୍ତମାନ ଜନସାଧାରଣ ହଟଆଉଟ୍ ହେଉଛନ୍ତି, ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଆରେ ସେ ଲୋକମାନେ ଯୋଉ ଡ୍ରେନ୍ ପାଇଁ ଯୋଉ ମହିଳା ପଡ଼ିଥିଲା ସଫା କରି ଏକାଦିନରେ ସଫା ହେଇଯିବ, ଯୋଉ ଡ୍ରେନ୍ ରେ 30 ବର୍ଷର ସରକାର 10 ବର୍ଷ 15 ହଉଥିଲା, ମେନ୍ ଡ୍ରେନ୍ ଯୋଉ ସଫା ହଉଥିଲା କହିଥିଲେ ରଖା ହେଇଥିଲା, ସେ ମେନ୍ ଡ୍ରେନ୍ ତମର 10-12 ବର୍ଷ 15 ବର୍ଷ ସଫା ହେଇଥିଲା, ଏବେ ସଫା କରା ହେଇଛି, ଏବେ ତ କରା ହେଇଗଲାଣି ଯୋଉ କରା ହେଇଗଲା ଏକାଦିନରେ ସବୁ ସଫା ହେଇଯିବ କି ଯୋଉ ଆସ୍ତର ସଫା ହଉଥିଲା। ସମସ୍ୟା ଘେରରେ ବୁଗୁଡ଼ା ସହର, ସଫେଇ ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ ପ୍ରଶାସନର ନଜର ପଡ଼ୁନି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଏଭଳି ମହାମାରୀ ସମୟରେ ସଫେଇ ନହେବା ପ୍ରଶାସନର ଉଦାସୀନତାକୁ ପଦାରେ ପକାଇଛି। ଗଞ୍ଜାମ ବୁଗୁଡ଼ାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।